ବ୍ରଜରାଜ ନଗର ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ପ୍ରକାଶ ପାଇଲା ବିଜ୍ଞପ୍ତି। ମେ 4 ରୁ 11 ମେ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ, 12 ମେରେ ପ୍ରାର୍ଥୀପତ୍ର ଯାଞ୍ଚ, 17ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ସେପଟେ 3 ପ୍ରମୁଖ ଦଳର କସରତ ଆରମ୍ଭ ହୋଇସାରିଛି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ପ୍ରକାଶ ପାଇଲା ବିଜ୍ଞପ୍ତି। ମେ 4 ରୁ ମେ 11 ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ହୋଇପାରିବ, 12 ମେରେ ପ୍ରାର୍ଥୀପତ୍ର ଯାଞ୍ଚ କରିବାର ସୂଚନା ରହିଛି, 17ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ସେପଟେ 3 ପ୍ରମୁଖ ଦଳର କସରତ ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ପ୍ରକାଶ ପାଇଲା ବିଜ୍ଞପ୍ତି। ମେ 4 ରୁ 11 ମେ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲର ତାରିଖ ଧାର୍ଯ୍ୟ କରାଯାଇଛି। ସେହିପରି 12 ମେରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ, 17 ମେରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ବର୍ତ୍ତମାନ ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ପ୍ରକାଶ ପାଇଛି ବିଜ୍ଞପ୍ତି, ଆପଣଙ୍କ ପାଖରେ ଅପଡେଟ୍ ଖବର ବର୍ତ୍ତମାନ କ'ଣ ଆସୁଛି? ଦେଖନ୍ତୁ, ବ୍ରଜରାଜନଗର ଉପନିର୍ବାଚନ ପାଇଁ ତ ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଆଜିଠୁ ହିଁ ନାମାଙ୍କନ ପତ୍ର ଦାଖଲ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ପ୍ରାର୍ଥୀ ଚୟନ ନେଇକରି ଉଭୟ ବିଜେଡ଼ି ଏବଂ ବିଜେପି ଦଳ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହୁଛି, ଖାସ କରି ଶାସକ ବିଜେଡ଼ି ଦଳ ଉପରେ ଗୋଟେ ବଡ଼ ଦ୍ୱନ୍ଦ୍ୱ ରହୁଛି। ସେଥିପାଇଁ ଆଜି ଆମ ପଛପଟେ ଥିବା ହୋଟେଲରେ ବିଜେଡ଼ି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସହିତ 2 ପାୱାରଫୁଲ୍ ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ନବ ଦାସ ଏବଂ କଟକ ମେୟର ସୁବାସ ସିଂ ଆଜି ଦଳୀୟ କର୍ମୀଙ୍କ ସହିତ ମାନସ ମନ୍ଥନ କରିବେ ଏବଂ କିଏ ପ୍ରାର୍ଥୀ ହେବ ତାର ଗୋଟେ ଫିଡ଼ବ୍ୟାକ୍ ନେବେ। କିନ୍ତୁ ବିଜେଡ଼ିର ଯେଉଁ ଇତିହାସ ରହୁଛି, ଯେଉଁ ଉପନିର୍ବାଚନ ହେଉଛି, ତ ସେଇ ଯେଉଁ ସ୍ୱର୍ଗତ ପ୍ରାର୍ଥୀ ଅଛନ୍ତି ତାଙ୍କ ପରିବାରର ଜଣକୁ ହିଁ ପ୍ରାର୍ଥୀ ଚୟନ କରାଯାଇଥାଏ। କିନ୍ତୁ ଏଠି କିଶୋର ମହାନ୍ତିଙ୍କ ପତ୍ନୀ ଅଲକା ମହାନ୍ତି ନା ଦୀପାଲି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଝିଅ ଦୀପାଲି ଟିକେଟ୍ ପାଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହୁଛି। ଯେହେତୁ ଯେଉଁ ଲୋକପ୍ରତିନିଧି ଅଛନ୍ତି, ଖାସ କରି ଯେଉଁ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ହୋଇଥିଲା, ସେ ଲୋକପ୍ରତିନିଧିମାନେ ଦୀପାଲି ଦାସଙ୍କ ଉପରେ ମୋହର ଲଗାଉଛନ୍ତି, ତ ଦଳୀୟ ସୁପ୍ରିମୋ କ'ଣ ନିଷ୍ପତ୍ତି ନେଉଛି ତା ଉପରେ ନଜର ରହୁଛି। ଏଣିକି ଗତକାଲି ପଦ୍ମନାଭ ବେହେରା ଗୋଟେ କଥା କହିଥିଲେ ଯେ ବିଜେଡ଼ିରୁ କିଏ ପ୍ରାର୍ଥୀ ହେବ ତାର ନିଷ୍ପତ୍ତି ତ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ନେବେ। କିନ୍ତୁ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯେହେତୁ ଏଠି 2ଟା ଗୋଷ୍ଠୀ ଅଛନ୍ତି, ଉଭୟ କିଶୋର ମହାନ୍ତିଙ୍କ ଗୋଟେ ଗୋଷ୍ଠୀ ଅଛି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ଗୋଟେ ଗୋଷ୍ଠୀ ଅଛି, ତ ଯେଉଁ 2ଟା ଗୋଷ୍ଠୀ ଅଛି ବିଜେଡ଼ି ଭିତରେ ତାର କେମିତି ସଲାସୁତରା ହେବ, ସେଥିପାଇଁ ଖାସ୍ ଗୋଟେ ରଣନୀତି ପ୍ରସ୍ତୁତ କରାଯାଇଛି। କିନ୍ତୁ କେବଳ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏବଂ ସୁଶାନ୍ତ ସିଂଙ୍କୁ ଦାୟିତ୍ୱ ଦିଆଯାଉନି, ଯେହେତୁ ଏଇଟା ହେଉଛି ବର୍ଗ ଲୋକସଭା ମଣ୍ଡଳୀ ଅନ୍ତର୍ଗତ ଆସୁଛି, ତ ବିଜେଡ଼ି ମହିଳା ସଭାନେତ୍ରୀ ସ୍ନେହଗିରି ଛୁରିଆ ମଧ୍ୟ ଅତାବିରାରୁ ପ୍ରତିନିଧିତ୍ୱ କରୁଛନ୍ତି। ତ ବର୍ତ୍ତମାନ ଫୋକସ୍ ବ୍ରଜରାଜନଗର ଉପନିର୍ବାଚନ ବିଜେଡ଼ି ପାଇଁ ଅଛି, ତ ଖୁବ୍ ଶୀଘ୍ର ମିଟିଂ ଆରମ୍ଭ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଲା ଆଜି ଶେଷ ମୁହୂର୍ତ୍ତରେ ଗୋଟେ ମିଟିଂ ସ୍ଥଳ ପରିବର୍ତ୍ତନ ହେବା ଗୋଟେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଯେହେତୁ ପୂର୍ବ ନିର୍ଦ୍ଧାରିତ ବ୍ରଜରାଜନଗର କଲ୍ୟାଣ ମଣ୍ଡପରେ ମିଟିଂ ହୋଇଥାନ୍ତା ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲଖନପୁର ବ୍ଲକ ବେଲପାହାଡ଼ ପୌର ପରିଷଦ ଏବଂ ବ୍ରଜରାଜନଗର ପୌର ପରିଷଦରେ ଯେଉଁ ସାଂଗଠନିକ କର୍ମୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଥାନ୍ତେ ଏବଂ ଯେଉଁ ଲୋକପ୍ରତିନିଧି ଅଛନ୍ତି, ଯେଉଁ ବ୍ଲକର ଚେୟାରମ୍ୟାନ୍ ସହିତ ଯେଉଁ ସମିତି ମେମ୍ବର ସରପଞ୍ଚ ଏବଂ ଯେଉଁ କାଉନସିଲର ଅଛନ୍ତି ତାଙ୍କ ସହିତ ଗୋଟେ 1-to-1 ମିଟିଂ କରିଥାନ୍ତେ। କିନ୍ତୁ ଶେଷ ମୁହୂର୍ତ୍ତରେ ଯେଉଁ ବ୍ରଜରାଜନଗର କଲ୍ୟାଣ ମଣ୍ଡପରେ ମିଟିଂ ହେବାର ଥିଲା ଶେଷ ମୁହୂର୍ତ୍ତରେ ବାତିଲ ହୋଇକରି ଏଇ ହୋଟେଲରେ ହିଁ ବର୍ତ୍ତମାନ ମିଟିଂ ଖୁବ୍ ଶୀଘ୍ର ଆରମ୍ଭ ହେବ। ତ ବର୍ତ୍ତମାନ ଯେଉଁ କର୍ମୀମାନେ ଜଣେ ପରେ ଜଣେ ପହଞ୍ଚାଉଛନ୍ତି ଏବଂ କାହା ଉପରେ ମୋହର ଲାଗୁଛି, ଏଇଟା ବିଜେଡ଼ି ସୁପ୍ରିମୋ ହିଁ ନିଷ୍ପତ୍ତି ନେବେ। ତ ସମସ୍ତଙ୍କର ଗୋଟେ ନଜର ରହୁଛି, ବିଜେଡ଼ି କାହାକୁ ଟିକେଟ୍ ଦେଉଛି, ଅଲକା ମହାନ୍ତି ନା ଆଉ କିଏ, ତାପରେ ସମଗ୍ର ଝାରସୁଗୁଡ଼ାବାସୀ ବର୍ତ୍ତମାନ ଅନେ ବସିଛନ୍ତି। ଅନ୍ୟପଟେ ଯଦି ଆମେ ବିଜେପି କଥା କହିବା, ବିଜେପିରୁ ସବୁଠୁ ବର୍ତ୍ତମାନ ନାଁ ଜୋରସୋର ଚର୍ଚ୍ଚା ଧରିଛି ରାଧାଣୀ ପଣ୍ଡା ଟିକେଟ୍ ପାଇପାରନ୍ତି ଏବଂ ବିଜେପି ହେଲେ ବିଜେଡ଼ି କିଏ ଟିକେଟ୍ ପାଉଛି ତା ଉପରେ ନଜର ରଖିଛି, କିଛି ନୂଆ ଫେସ୍ ହେଲେ ଡିକ୍ଲେୟାର କରିବାର ଗୋଟେ ସମ୍ଭାବନା ରହୁଛି। ଅନ୍ୟପଟେ
किशोर पटेल कांग्रेस रु प्रार्थी हो पारती जेहेतु 2014 निर्वाचन रे किशोर पटेल 38,000 रु ऊर्ध भोट से पाई किंतु 2019 निर्वाचन रे जेहेतु कम्युनिस्ट सहित एलायंस करितला एवं कम्युनिस्ट प्रार्थी जे थिले रमेश त्रिपाठी से अमानत हरैथिले तो एथर 2024 जो 2022 उपनिर्वाचन होउछे कम्युनिस्ट पार्टी तरफ ऑलरेडी से डिक्लेयर कर सारी सारी से एलायंस करें एवं रमेश त्रिपाठी ही प्रार्थी हे तो कांग्रेस रु किए प्रार्थी होती समस्त नजर रोचे किंतु खूब शीघ्र जना पड़ विधिवत भाव जना पड़ा जे बीजेडी रु किए टिकेट पाँच कि जेहेतु गणमाध्यम प्रतिनिधि को जो मीटिंग स्थल को छड़ा जाऊनि तो सविशेष निश्चित भाव सुरेन्द्र आलोचना करतमान आगे बैठक बस तेणु पूरापूरी बैठक उपर आप नजर रखि था प्रकृत में क्या दल टिकेट दौर से नजर रखु बहुत बहुत धन्यवाद सुरेन्द्र आपंकर तमाम सूचना पर।